ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେଇଗଲା। ଦେଖନ୍ତୁ, ମୁଁ ଆଜି କ'ଣ ଖାଉଛି ପିଉଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ଟିକେ ପିଇଦେଲି ଗ୍ଲୁକୋଜ୍। ତାପରେ ଏପଟେ ମୁଁ ପାଣି ବସେଇ ଦେଇଛି, ଭାତ ପାଣି। ଏପଟେ ଦେଖନ୍ତୁ, ଚାଉଳ ଧୋଇ ଦେଇ ରେଡ଼ି କରି ପକାଇଦେଲି। ତାପରେ ଏଇଠି ତାୱାରେ ଗୋଟେ ପିଠା କରିଦେଲି ଖାଇବା ପାଇଁ। ଦେଖନ୍ତୁ, ପିଠା ବନେଇ ଦେଉଛି। ତାପରେ ମୋ ଝିଅ ପାଇଁ ଗୋଟେ ଫୁଲର ପିଠା କରିଦେଲି। ସେ ତ ଏମିତି ନର୍ମାଲ୍ ପିଠା ଖାଇବନି, ତାକୁ ଟିକେ ଫୁଲ ହେଇଗଲେ ସେ ତାର ଖୁସି ଖୁସି ଖାଇଦେବ। ଦେଖନ୍ତୁ, ଏମିତି ଫୁଲ ପିଠା ବନେଇଦେଲି। ତାପରେ ମୁଁ କ'ଣ କଲି ନା, କ'ଣ କିଛି ଅଲଗା ବନେଇ ନଥିଲି, ସେଥିପାଇଁ ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଲୁଣ ପାଣି ଦେଇ ତାକୁ ଚକଟିକି ଖାଇବି। ଆପଣମାନେ କାହାକୁ କେମିତି ପସନ୍ଦ, ନିଶ୍ଚୟ କହିବେ। ଏଇଠି ମୁଁ ଭଜା ପାଇଁ ପ୍ରିପେୟାର କରିଥିଲି, ସବୁ ଭଜା ବନେଇବି ଆଜି। ଆଜି ସିଏ ତାଙ୍କ କହିବା କଥା ଯେ ଆଜି ପଖାଳ, ସଜ ପଖାଳ କରିଦିଅ, ବହୁତ ଜୋର ଗରମ ହେଉଛି ସେଥିପାଇଁ। ଦେଖନ୍ତୁ, ଏପଟେ ମାଆଙ୍କର ଠାକୁର ପୂଜା ସରିଲାଣି, ସେଥିପାଇଁ ମାଆଙ୍କ ପାଇଁ କରିଦେଇଥିଲି ମୁଁ ଗୋଟେ ପିଠା। ତାପରେ ମୋ ଝିଅର ସେପଟେ ଶାଗ ବସେଇ ଦେଇଛି, ଏପଟେ ମୁଁ ଭେଣ୍ଡି ଆଳୁ ଭଜା କରିଦେଲି। ତାପରେ ପୋଟଳ ଭଜା କରିବା ପାଇଁ ଦେଖନ୍ତୁ, ପିଆଜ ଫିଆଜ ସବୁ ପକାଇଦେଲି। ତାପରେ ଏବେ ପୋଟଳ ଭଜା ହେବ। ଦେଖନ୍ତୁ, ପୋଟଳ ଭଜା ପକାଇ ଦେଇଛି, ସବୁ ଲୁଣ, ହଳଦୀ, ଗରମ ମସଲା ପକାଇଦେଲି। ତାପରେ ତାଙ୍କୁ ତ ଭୋକ ଲାଗିଲା, ସେଥିପାଇଁ ସେ ଯେମିତି କହିଲେ ଯେ ଖାଇବାକୁ ଦିଅ, ତାଙ୍କୁ ପଖାଳ ଦେଇଦେଲି। ସବୁ ପୋଡ଼ିକି ରଖିଥିଲି ଆଳୁ ଫାଳୁ, ତାପରେ ତାଙ୍କୁ ପୋଡ଼ା ପୋଡ଼ିରେ ଦେଇଦେଲି ପଖାଳ। ଏପଟେ ଟମାଟୋ ଖଟା ହେବ, ତାପରେ ଆମର ସଜନା ଶାଗ ଭଜା ହେବ। ମା ଦେଖନ୍ତୁ, ଏଇଠି ସଜନା ଶାଗ ଭାଜୁଛନ୍ତି। ଦେଖନ୍ତୁ, ସବୁ ଫୁଟେଇ ସାରିଲା ପରେ ସଜନା ଶାଗ ଦେଖନ୍ତୁ କେମିତି କାଟିକି ପକା ହେଉଛି। ଦେଖନ୍ତୁ, ସଜନା ଶାଗ ଭଜା ହେବ। ତାପରେ ସେଥିରେ କିଛି ଜିରା ଭଜା ହେଲା, କାହିଁକିନା ଏଇଟା ଆମର ଖଟା ହେବ, ଟମାଟୋ ଖଟା। ଟମାଟୋ ଗୁଡ଼ାକ ଗରମ ଦିନରେ କେମିତି ନଷ୍ଟ ହେଇଯାଉଛି, ସେଥିପାଇଁ ଟମାଟୋ ଖଟା ବନା ହେବ। ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର, କିନ୍ତୁ ଆମର କିଛି ଆଇଁଷ ହେଇନଥିଲା, କାହିଁକିନା ଆମ ଅପାଙ୍କ ଘରୁ ମାଛ ଆସିବାର ଥିଲା। ଦେଖନ୍ତୁ, ସେ ତ ମାଛ ପଠେଇ ଦେଇଥିଲେ ବାପାଙ୍କ ହାତରେ। ତାପରେ ଆମର ଅଲରେଡ଼ି ସବୁ ପ୍ରିପେୟାର ହେଇଯାଇଥିଲା। ମୁଁ ତ ଚାଲିଲି ପଖାଳ ଖାଇବି। ଆପଣମାନଙ୍କୁ କାହାକୁ ପଖାଳ ପସନ୍ଦ, ନିଶ୍ଚୟ କମେଣ୍ଟରେ କହିବେ।